ଟି-20 ବିଶ୍ୱକପ୍ର ଚତୁର୍ଥ ଲୋ ସ୍କୋରିଂ ମୁକାବିଲାରେ ଦକ୍ଷିଣ ଆଫ୍ରିକା 6 ୱିକେଟରେ ଶ୍ରୀଲଙ୍କାକୁ ପରାସ୍ତ କରିଛି। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଦେଶ ହେଉ କିମ୍ବା ବିଦେଶ ହେଉ, ଟି-20 ହେଉ କିମ୍ବା ୱାନ୍ଡେ ହେଉ, ଏଭଳିଆ ଖେଳ ବିଷୟରେ ଟେକ୍ନିକ୍ ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ସହିତ ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଦକ୍ଷିଣ ଆଫ୍ରିକାର ଘାତକ ବୋଲିଂ ବଳରେ ବିଜୟ ହାସଲ କରିଛି। ଦକ୍ଷିଣ ଆଫ୍ରିକା ନିଜର ଟି-20 ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ଶ୍ରୀଲଙ୍କା ବ୍ୟାଟରଙ୍କ ଶୋଚନୀୟ ପ୍ରଦର୍ଶନ କାରଣରୁ 19 ଓଭର 1 ବଲରେ 77 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଶ୍ରୀଲଙ୍କାର କୁଶଲ ମେଣ୍ଡିସ୍ ସର୍ବାଧିକ 19 ରନ୍ କରିଥିଲେ। 78 ରନର ବିଜୟ ଲକ୍ଷ୍ୟ ପିଛା କରିଥିବା ଦକ୍ଷିଣ ଆଫ୍ରିକାର ବ୍ୟାଟର ମଧ୍ୟ ଭଲ ସଟ୍ ଖେଳିପାରି ନଥିଲେ। ରିଜା ହେଣ୍ଡ୍ରିକ୍ସ 4 ରନ୍, ଆଡନ୍ ମାର୍କ୍ରମ୍ 12 ରନ୍ କରି ଆଉଟ୍ ହୋଇଯାଇଥିଲେ। ଓପନର କ୍ୱିଣ୍ଟନ୍ ଡିକକ୍ 20 ରନ୍ ଇନିଂସ ଖେଳିଥିଲେ। ଷ୍ଟବ୍ସ 13 ରନ୍ କରିଥିଲେ। ହେନରିକ୍ କ୍ଲାସେନ୍ 19 ରନରେ ଅପରାଜିତ ରହି ଦଳକୁ ଜିତାଇଛନ୍ତି। ଦକ୍ଷିଣ ଆଫ୍ରିକାର ବୋଲର ଆନରିକ୍ ନୋର୍ଟଜେ 7 ରନ୍ ଦେଇ 7 ୱିକେଟ୍ ନେଇଛନ୍ତି। ସେହିପରି କାଗିସୋ ରାବାଡା 2ଟି ୱିକେଟ୍, କେଶବ ମହାରାଜ 2ଟି ୱିକେଟ୍ ନେଇଥିଲେ।